देवाको सेमान सामने कहबे पानी आनो एठी खाओ तुमको तमर वजन ये बड़ा बाहर देखा हो आई अनुसार तुम केतरा टाटा एठी खा मो सामने को आओ सेटा किछि ये नाही खाई मो सामने जति जोति जण नाटी तुम कहबो नाही हम ताको में दियो रखि दे सेमति क्या हो दरकार ले कालिया पर जाई दिया हो ना डाइरेक्ट सामने को आओ समस्त सामने रे हम सामने रे हमर सामने रे तुम मेडिसिन खाई एटा ए 10 रे करे सब लोग मेडिसिन खाए समस्त तो खाए नहीं लोग ये जो बुझो समस्त কিন্তু ତାଙ୍କର ରହିବ କାହାକୁ କେତେଟା ଟାବଲେଟ୍ ସେଟା ସେତେବେଳେ ସେମାନେ ହାଇଟ୍ ବୁଝିକି ଯା ତାପରେ ହାଇଟ୍ ମାପ ଦେଇ କରିବେ ଆଜ୍ଞା ଏବେ ତ ଖାଲି ଆମର ଚାଲିଛି ସର୍ଭେ ହବ କାହା କେତେ ଟାବଲେଟ୍ ମାନେ ଏ ସର୍ଭେ ହେଲା ପରେ ଆମେ କେତେ ଇଏ ଦେଲା ପରେ ସିନା ମୋର କେତେ ଲୋକ ମୋର ଧର 5000 ଲୋକ 5000 ଲୋକ ପାଇଁ ଆମର 5 ବର୍ଷ ନା 2 5000 ଲୋକ କେଉ ଏଜ୍ କ୍ୟାଟେଗୋରୀ କେତେ କେତେ ସେଇ ହିସାବରେ ମେଡ଼ିସିନ୍ ଆସିବ ସେଟା ଆସିନା କିନ୍ତୁ ଏଇ 10 ଆରମ୍ଭ ହବ ଫେବୃଆରୀ 10 ଫେବୃଆରୀ 19 ଭିତରେ ଆମର ଏଟା ପ୍ରାୟ ଭିତରେ ତାରିଖ ରହିବ ଆଲୋଚନା ତାରିଖ ରହିବ ଏଟା ଦିଲିସି ଆଉ ତିନି ପ୍ରକାର ମେଡ଼ିସିନ୍ ଦିଆହବ ତିନି ପ୍ରକାର ମେଡ଼ିସିନ୍ ଦିଆହବ ଛୋଟ ଛୋଟ ଟାବଲେଟ୍ ତିନି ପ୍ରକାର ଦିଆହବ କିଛି ଅସୁବିଧା ନାହିଁ ସରକାରଙ୍କ ଇଏରେ ଆମେ ଦଉଛୁ ଲୋକ ଏବେ ବି ଦେବେ ଗୋଟେ ଜଣେ ଲୋକ ଅଛନ୍ତି କି ମେଡ଼ିସିନ୍ ଦଉଛୁ ଆମେ ଖାଇବୁ ଜଣେ ଜଣେ ଅଛନ୍ତି ଗୋଟେ ଆମେ ଖାଇବୁ ତ ଯେଉଁମାନେ ସେ ଟାଇପ୍ର ମାନେ ଯେଟା ଥିବ ସେମିତି ଯଦି କହିଲେ ଆମେ ତାଙ୍କୁ ଛାଡ଼ିଦେବୁ କାହିଁକିନା ଅତି ଆମେ କାହାକୁ ଜବରଦସ୍ତ କରି ଛୋଟ ଛୁଆ ନେଇଛେ ଜ୍ୱର ହେଇଛି ଆମେ ଜବରଦସ୍ତ କହିବୁ ଆମେ ଲୋକଙ୍କୁ ବୁଝେଇବୁ ଏବେଠୁ ବୁଝା ଯାଉଛି ଚାଲିବ ଏବେ ସର୍ଭେ ହେଲା ମାନେ ସବୁ ଘର ଘର ଆୱାରନେସ୍ ହେଇଯିବ ତାପରେ ଯଦି ଲୋକ ନ ବୁଝିବେ ଏଇଟା ଗୋଟେ ବହୁତ ମାରାତ୍ମକ ରୋଗ ନୁହେଁ ତ ଡେଞ୍ଜରିୟସ୍ ରୋଗ ହେଲା ଯେଉଁଥିରେ କି ଚିକିତ୍ସା ନାହିଁ ଆଉ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ କଥା ହେଲା ମନେ କରନ୍ତୁ ଏଇ ମଶା କାହାକୁ କାମୁଡ଼ିଛି ସେ ରୋଗ ଦେହରେ ସେ ଜୀବାଣୁ ରହିଯାଇଛି ସେ ବାହାରକୁ 10 ବର୍ଷ ପରେ ସେ ରୋଗ ଦେଖାହେବ କିନ୍ତୁ ଏବେ ଯେଉଁ ମେଡ଼ିସିନ୍ ଦିଆହେବ ଏଇ ମେଡ଼ିସିନ୍ ପ୍ରଭାବରେ ସେଟା ସେଠି ରହିଯିବ ଆଉ ତାର ବଢ଼ିବନି ସେଥିପାଇଁ ଦିଆହେଉଛି ଆମେ ସେ ରୋଗଟା ଆମର ଇଏ କରାହେବନି ଯାହାକୁ ହେଇଯାଇଛି କଷ୍ଟ ଭଲ କରାହେବନି କିନ୍ତୁ ସେଠି ରଖାହେବ ଯାହାର ଜଷ୍ଟ ଗୋଡ଼ ଆରମ୍ଭ ହେଉଛି ଫୁଲା ମେଡ଼ିସିନ୍ ଖାଇବ ସେଠି ରହିବ ଆଉ ବେଶୀ ହେଲା ଆଉ ଏଇ ରୋଗର ୟା ପାଇଁ ଟ୍ରିଟମେଣ୍ଟ ଟେଷ୍ଟିଂ ହେଉଛି ରାତି 12ଟା ବେଳେ ବ୍ଲଡ଼ ଟେଷ୍ଟ ଦିନରେ ଟେଷ୍ଟ କରାଯାଏ ତା ପାଇଁ ବ୍ଲଡ଼ ଟେଷ୍ଟ ହେବ ରାତି 12ଟା ରାତି 12ଟା ଟେଷ୍ଟ କରା 12ଟା ପ୍ଲସ୍ এই মশাটার নাম কোন এটা মশাটা হচ্ছে মনে করুন যদি ବି ମେ ବି ଅଛି ଆମେ ତ ଡାଇରେକ୍ଟ ତାକୁ ଜଣେ ଅଛି ବୋଲି ମୁଁ ଜଣକୁ ସୁବିଧାରେ ଡାଇରେକ୍ଟ ଆଟା କରିପାରିବି ଡାଇରେକ୍ଟ ପଚାରିପାରିବି ଆମକୁ ସହଜ କରା ହାତ ବଢ଼ାନ୍ତୁ ମୁଁ କହୁଛି ସହଜ କରା ହାତ ବଢ଼ାନ୍ତୁ ମୁଁ ଅଫିସ କି ଖବର କହିବି କମ୍ପ୍ଲେନ୍ କରିବି ଅଫିସ ଟିମ୍ ଆସିଲେ ଖାଲି ତାକୁ ନୁହେଁ ତାଙ୍କର ପାଖ ପଡ଼ିଶା ସାହି ଝିଅ ଯାହା ସହିତ ସେମାନେ ବୁଝୁଛନ୍ତି ସମସ୍ତଙ୍କୁ ଟେଷ୍ଟ କରାହେବ ରାତି 12ଟା ପରେ କିନ୍ତୁ ସହଯୋଗ ଆମକୁ ଦରକାର ଏବେ ଆପଣଙ୍କର ହେଇଯାଇଛି ଲୁଚେଇକି ରଖିଲେ କେହି ଜାଣୁନି ନା ନା ଦିଆ ହବନି ସେ ମଶା କାମୁଡିଆ ହବ ମଶା ମେଲେରିଆ ସେଇ ମଶା କାମୁଡି କାମୁଡିବ अन्य जन जाई कामले हबन